ତେଣୁ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ। ରାୟଗଡ଼ା ଜିଲ୍ଲାର 3 ବିଧାନସଭା ମଣ୍ଡଳୀର ଦଳୀୟ ଦାୟିତ୍ୱରେ ସେ ଅଛନ୍ତି। ଗୁଣୁପୁର, ରାୟଗଡ଼ା, ବିଷମ କଟକ ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀଙ୍କ ପାଇଁ ତେଣୁ ପ୍ରଚାର ଚଳାଇଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ନିର୍ବାଚନ ମାତ୍ର ଆଉ କେତେ ଦିନ ଆମ ହାତରେ ଥିବାବେଳେ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲାର ବର୍ଷିଆନ ନେତା ଏନ୍ ଭାସ୍କରଙ୍କ ପାଖରେ, ଯିଏକି ଜଣେ ରାଜ୍ୟସଭା ସାଂସଦ ବି ଅଛନ୍ତି ଏବଂ ରାଜ୍ୟ ନିର୍ବାଚନ ପ୍ରଚାର କମିଟିର ଜଣେ ସଦସ୍ୟ ଅଛନ୍ତି। ଗତ 4 ଦଶନ୍ଧି ଧରି ଜଣେ ଅଣ କଂଗ୍ରେସର ପୁରୁଖା ନେତା ଭାବରେ ସେ ପରିଚିତ। ତାଙ୍କ ହାତରେ ରହିଛି ରାୟଗଡ଼ା ଜିଲ୍ଲାର ସମସ୍ତ 3 ବିଧାନସଭା କ୍ଷେତ୍ରର ଦାୟିତ୍ୱ। ଆସନ୍ତୁ ସିଧାସଳଖ ଭାବେ ତାଙ୍କ ପାଖରୁ ବୁଝିନେବା କ'ଣ ରହିଛି ସ୍ଥିତି, କ'ଣ ରହିଛି ରଣନୀତି। ଆମର ଏକମାତ୍ର ରଣନୀତି ହେଉଛି ଆମର ଏ ଯେଉଁ ନବୀନ ବାବୁଙ୍କର ସରକାରରେ ଯେତିକି ପ୍ରଗତିମୂଳକ କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ, ସାରା ଓଡ଼ିଶାରେ, କୋଣ କୋଣରେ, ସବୁ ଗାଁରେ ଯେମିତି ପ୍ରଗତି ହେଇଛି, ସେ ଗୋଟେ ଜିନିଷ ଉପରେ ଆମର ରଣନୀତି କିଛି ନାହିଁ। କେବଳ ପ୍ରଗତିମୂଳକ କାର୍ଯ୍ୟକ୍ରମ ଯେତିକି ହେଇଛି, ଗାଁ ଗହଳିର ଲୋକ ଯେତିକି ଖୁସିରେ ଅଛନ୍ତି ଏବଂ ଯେତିକି ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଏ ସରକାର, ନବୀନ ବାବୁଙ୍କ ସରକାର ପହଞ୍ଚି ପାରୁଛି, ଯେଉଁ ଗାଁକୁ ଗଲେ ସେମାନେ ଆନନ୍ଦର ସହିତ ଆମକୁ ସ୍ୱାଗତ କରୁଛନ୍ତି ଏବଂ ଗୋଟେ କଥା କହୁଛନ୍ତି, ଆମର ସମସ୍ୟା କିଛି ନାହିଁ, ବର୍ତ୍ତମାନ ସମୟରେ କିଛି ସମସ୍ୟା କଥା କହିବୁ ନାହିଁ, ଆମେ ସମସ୍ତେ ଏକୀକୃତ ହୋଇ ନବୀନ ବାବୁଙ୍କୁ ପୁନର୍ବାର ପଞ୍ଚମଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛୁ। ତେଣୁ ଆମେ ନିଶ୍ଚିତ ଭାବେ ନବୀନ ବାବୁଙ୍କ ସରକାରକୁ ଭୋଟ୍ ଦେବୁ ଆଉ କ୍ୟାଣ୍ଡିଡେଟ୍ମାନେ ଯାହାକୁ ନବୀନ ବାବୁ ମନୋନୀତ କରିଛନ୍ତି ସେମାନେ ସମସ୍ତଙ୍କୁ ଭଲ ଭୋଟ୍ରେ ଆମେ ଜୟଯୁକ୍ତ କରିବୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହ ଓଡ଼ିଶାକୁ ଟାର୍ଗେଟ୍ କରିଛନ୍ତି, ଆକୁ ନେଇ ବିଜୁ ଜନତା ଦଳ କ'ଣ ଚିନ୍ତା କରୁଛି, କ'ଣ ରଣନୀତି ପ୍ରସ୍ତୁତ କରୁଛି ଏବଂ ଏଇ ଯେଉଁ ଷ୍ଟାର୍ କ୍ୟାମ୍ପେନର୍ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ହେଉ କିମ୍ବା କଂଗ୍ରେସ ଦଳର, ଏହାର କିଭଳି ପ୍ରଭାବ ଆପଣ ଅନୁଭବ କରୁଛନ୍ତି? ତତ୍କାଳୀନ UPA ସରକାର ହେଉ କିମ୍ବା ବର୍ତ୍ତମାନ NDA ସରକାର, ଭାଜପା ସରକାର ହେଉ, ଯେଉଁ କଥା ଓଡ଼ିଶା ପାଇଁ ଅନ୍ୟାୟ କରି ଚାଲିଛନ୍ତି ଅତୀତରେ ସେମାନଙ୍କ ସରକାର, ଯେତେବେଳେ ବି ରହିଛି, ଗତ ନିର୍ବାଚନରେ ଘୋଷଣା କରୁଥିଲେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଲୋକ ଭଲ ଭାବେ ଚିହ୍ନିଛନ୍ତି, ଯେଉଁମାନେ ଓଡ଼ିଶା ଲୋକଙ୍କୁ ବୁତାଉଛନ୍ତି ଏବଂ ଯେମିତି ଭୁଲ କଥା କହିକରି ଭୋଟ୍ ନେବା ପାଇଁ ଚାହୁଁଛନ୍ତି, ଲୋକ ଠିକ୍ ବାଟରେ ବୁଝିସାରିଛନ୍ତି। ଓଡ଼ିଶା ଲୋକଙ୍କର ଦରଦ କେହି ଠିକ୍ ଯଦି ବୁଝିଛି ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ନାହିଁ, ଏବଂ ନବୀନ ବାବୁ ହେଉଛନ୍ତି ତାଙ୍କର ସମସ୍ତଙ୍କର ପରିବାରର ଜଣେ ମୁରବୀ ହିସାବରେ ଗ୍ରହଣ କରିସାରିଛନ୍ତି। ତେଣୁ ଏମାନେ ଯେତେ ଯିଏ ଷ୍ଟାର୍ କ୍ୟାମ୍ପେନର୍ ହଉ କି କ'ଣ ହଉ, ତାଙ୍କେ ଯାହା ବି କୁହନ୍ତୁ, ଓଡ଼ିଶାର ଏକମାତ୍ର ଷ୍ଟାର୍ କ୍ୟାମ୍ପେନର୍, ଏକମାତ୍ର ନେତା, ଓଡ଼ିଶାର ସର୍ବୋଚ୍ଚ ନେତା ସମସ୍ତଙ୍କ ପାଇଁ, ସର୍ବସାଧାରଣ ଜନସାଧାରଣଙ୍କ ପାଇଁ ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ସେ ପାଖ ତଡ଼କୁ ପହଞ୍ଚି ପାରିବେନି କି ଅନେଇ ପାରିବେନି। ଯେଉଁ 3 ବିଧାନସଭା କ୍ଷେତ୍ର ଅଛି ରାୟଗଡ଼ା ଜିଲ୍ଲାର, ସେ 3 ବିଧାନସଭା କ୍ଷେତ୍ରର ନିର୍ବାଚନ ଫଳାଫଳ ନେଇ କେତେ ଦୂର ଆପଣ ଆଶାବାଦୀ? ଗତଥର ନିର୍ବାଚନରେ ରାୟଗଡ଼ା ଜିଲ୍ଲାର 3 ବିଧାନସଭା ଆମେ ଜିତିଥିଲୁ ଏବଂ କୋରାପୁଟ ପାର୍ଲାମେଣ୍ଟ ଯେଉଁଟା ସଂସଦ ଭାବେ, ରାୟଗଡ଼ା ଜିଲ୍ଲାର 48,000 ଅଧିକା ଭୋଟ ଅଧିକା ଦେଇଥିଲୁ, ସେ ଭୋଟ୍ରେ ଆମର ପାର୍ଲାମେଣ୍ଟ ସଭ୍ୟ ବି ଜିତିଥିଲେ। ଏଥର ବି 3 ନିଶ୍ଚିତ ଭାବେ ଆମର ଜୟଯୁକ୍ତ ହେବେ, 3 ବିଧାୟକ ତଥା ପାର୍ଲାମେଣ୍ଟ ସଦସ୍ୟ ଭାବେ ଯେଉଁ ମହିଳା ଠିଆ ହୋଇଛନ୍ତି ସେ ବି ଜିତିବେ। ରାୟଗଡ଼ା ଜିଲ୍ଲାର ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।